ବାପା। ଆଜ୍ଞା। କୋଉ ସମୟରେ ଦହି ଖାଇବା ଉଚିତ ଆଉ କୋଉ ସମୟରେ ଦହି ଖାଇବା ଉଚିତ ନୁହଁ କହିଲେ? ଦହି ଖାଇବା ଉଚିତ, ଯାତ୍ରା କାଳରେ ଦହି ଖାଇବା ଉଚିତ। ଦୁଇରେ ମଧ୍ୟାହ୍ନ ଭୋଜନ କାଳରେ ଦହି ଖାଇବା ଉଚିତ। ତିନିରେ ପଞ୍ଚାମୃତରେ ଦହି ଖାଇବା ଉଚିତ। ଆଉ କୋଉ ସମୟରେ ଉଚିତ ନୁହଁ? ଏକରେ ରାତିରେ ଦହି ଖାଇବା ଉଚିତ ନୁହେଁ। ଦୁଇରେ ମହୁ ସହିତ ଦହି ଖାଇବା ଉଚିତ ନୁହେଁ। ତିନିରେ ଭୋଜନ ଶେଷରେ ଦହି ଖାଇବା ଉଚିତ ନୁହେଁ। ଓକେ, ଏସବୁ ଯଦି ଖାଇବା ତ କଣ ହବ? ଏସବୁ ନିୟମକୁ ଉଲ୍ଲଂଘନ କଲେ ଜ୍ୱର ଉତ୍ପତ୍ତି ହେବ। ଆପଣମାନେ ତ ଜାଣିଲେ ଦହି କେତେବେଳେ ଖାଇବା ଉଚିତ ଆଉ କେତେବେଳେ ଖାଇବା ଉଚିତ ନୁହଁ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆମ ଶ୍ୱଶୁର ବୋହୂଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।